ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ତଥା ଶେଷ ଗଭର୍ଣ୍ଣର ଜେନେରାଲଙ୍କର ନାମ କ'ଣ? ଉତ୍ତର, ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଉତ୍ତର, ଅଶୋକ ସ୍ତମ୍ଭ, ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ସମାଧି କେଉଁଠାରେ ଅଛି? ଉତ୍ତର, ତାଜମହଲ, ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅନ୍ତରୀକ୍ଷକୁ ଯାଇଥିବା ଭାରତୀୟଙ୍କର ନାମ କ'ଣ? ଉତ୍ତର, ରାକେଶ ଶର୍ମା, ଏପ୍ରିଲ 13, 1984। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ? ଉତ୍ତର, ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ପଶୁ ପକ୍ଷୀ ଓ ଫୁଲର ନାମ କ'ଣ? ଉତ୍ତର, ରାଷ୍ଟ୍ରୀୟ ପଶୁ ବାଘ, ରାଷ୍ଟ୍ରୀୟ ପକ୍ଷୀ ମୟୂର ଓ ରାଷ୍ଟ୍ରୀୟ ଫୁଲର ନାମ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅଛି? ଉତ୍ତର, ଜାମ୍ମୁ କାଶ୍ମୀରରେ, ତାହାର ନାମ ଟନଲ ଜବାହାର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୁନା କେଉଁଠାରେ ମିଳେ? ଉତ୍ତର, କର୍ଣ୍ଣାଟକର କୋଲାରଠାରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁସଲିମ ଶାସିକାଙ୍କର ନାମ କ'ଣ? ଉତ୍ତର, ରେଜିଆ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଫାଶୀ ପାଇଥିବା ବ୍ୟକ୍ତିଙ୍କର ନାମ କ'ଣ? ଉତ୍ତର, ଖୁଦିରାମ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଯୋଜନା ଆୟୋଗର ମୁଖ୍ୟ କିଏ? ଉତ୍ତର, ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଉତ୍ତର, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ସର୍ବପ୍ରଥମ ରାଷ୍ଟ୍ରପତି ଥିଲେ? ଉତ୍ତର, ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଡ଼ିଓ ଷ୍ଟେସନ ସଂଖ୍ୟା କେତେ? ଉତ୍ତର, 108ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦୈନିକ ସମ୍ବାଦପତ୍ରର ସଂଖ୍ୟା କେତେ? ଉତ୍ତର, 1012ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱାର କାହାକୁ କହନ୍ତି? ଉତ୍ତର, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆସିଥିବା ସର୍ବପ୍ରଥମ ଚୀନ ପରିବ୍ରାଜକଙ୍କର ନାମ କ'ଣ? ଉତ୍ତର, ଫାହିଆନ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଆକ୍ରମଣ କରିଥିବା ପ୍ରଥମ ୟୁରୋପୀୟଙ୍କର ନାମ କ'ଣ? ଉତ୍ତର, ସିକନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସର୍ବବୃହତ୍ ଶିବଲିଙ୍ଗର ନାମ କ'ଣ? ଉତ୍ତର, ଭୂଷଣ୍ଡେଶ୍ୱର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅଧିକ ଭାଷାରେ ପ୍ରଚାରିତ ହେଉଥିବା ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଆନନ୍ଦ ବଜାର ପତ୍ରିକା, 12ଟି ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, 12 ବର୍ଷରେ ଥରେ ପଡ଼ୁଥିବା ମେଳାର ନାମ କ'ଣ? ଉତ୍ତର, କୁମ୍ଭମେଳା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ମସଜିଦର ନାମ କ'ଣ? ଉତ୍ତର, ଜୁମା ମସଜିଦ, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପରଷ୍ଟାରଙ୍କର ନାମ କ'ଣ? ଉତ୍ତର, ଅମିତାଭ ବଚ୍ଚନ, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୋଲାପୀ ସହରର ନାମ କ'ଣ? ଉତ୍ତର, ଜୟପୁର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ଫୁଲର ସହର କୁହାଯାଏ? ଉତ୍ତର, ବାଙ୍ଗାଲୋର, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ସୁନ୍ଦର ସମାଧି କୁହାଯାଏ? ଉତ୍ତର, ତାଜମହଲ, ଆଗ୍ରା, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବ୍ୟସ୍ତ ନଗରୀର ନାମ କ'ଣ? ଉତ୍ତର, କୋଲକାତା, ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଯୁଦ୍ଧ ଜାହାଜର ନାମ କ'ଣ? ଉତ୍ତର, ଆଇଏନ୍ଏମ୍ ବିକ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଆଣବିକ ଶକ୍ତିରେ ଚାଲୁଥିବା ଯୁଦ୍ଧ ଜାହାଜର ନାମ କ'ଣ? ଉତ୍ତର, ଆଇଏନ୍ଏମ୍ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନାର ନାମ କ'ଣ? ଉତ୍ତର, ନନ୍ଦନକାନନ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜଳଭଣ୍ଡାରର ନାମ କ'ଣ? ଉତ୍ତର, ହୀରାକୁଦ ଜଳଭଣ୍ଡାର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସିଂହ ରହୁଥିବା ଜଙ୍ଗଲର ନାମ କ'ଣ? ଉତ୍ତର, ଗିର୍ ଅଭୟାରଣ୍ୟ, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଉତ୍ତର, ସିଆର୍ଆର୍ଆଇ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ସିଏଫ୍ଆର୍ ସ, ଓଡ଼ିଶା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ମୋର ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।